ପାଉଥିଲା, ବିବାହ କରିବାକୁ ଜିଦ୍ କରୁଥିଲା, ହତ୍ୟା କଲା। ଆଉ ହତ୍ୟା କରିବା ପରେ ନା ମନରେ ଥିଲା ଦୁଃଖ ନା ଅନୁଶୋଚନା। ପୁରୁଣା ପ୍ରେମିକାକୁ ମାରିବା ପରେ ଘରକୁ ନୂଆ ପ୍ରେମିକ ଆଣିଥିଲା। ଅଭିଯୁକ୍ତ ଅଫତାବ ଆଉ ସେତେବେଳେ ସଦାର ଖଣ୍ଡ ବିଖଣ୍ଡିତ ଶରୀରକୁ ଫ୍ରିଜରେ ହିଁ ରହିଥିଲା। ହେଲେ ଅଫତାବ ସହ ରହିବା ସମୟରେ ନୂଆ ଗର୍ଲଫ୍ରେଣ୍ଡ ତା ଉପରେ ସନ୍ଦେହ କରୁଥିଲା। କାରଣ ସବୁବେଳେ ଅଫତାବ ଫୋନ୍ ସୁଇଚ୍ ଅଫ୍ ରହୁଥିଲା। ଶେଷରେ 10 ଦିନ ରହିବା ପରେ ଭୟ ଲାଗିବାରୁ ଘରୁ ପଳାଇ ଯାଇଥିଲା ନୂଆ ପ୍ରେମିକା। ବର୍ତ୍ତମାନ ଗିରଫ ହେବା ପରେ ଅଭିଯୁକ୍ତ ଅଫତାବ ହତ୍ୟାକାଣ୍ଡ କଥା ସ୍ୱାକ୍ଷର କରିଛି। ଅଫତାବ ମୃତ ଶରୀରର ଖଣ୍ଡଗୁଡ଼ିକୁ କେଉଁଠି ଫୋପାଡ଼ିଛି ଏହା ଜାଣିବା ପାଇଁ ପୋଲିସ ତାଙ୍କୁ ଜଙ୍ଗଲକୁ ନେଇଯାଇଛି। ଆଉ ଜଙ୍ଗଲରେ ଚାଲିଛି କ୍ରାଇମ୍ ସିନ୍ ଭେରିଫିକେସନ୍। ତେବେ ଗଣମାଧ୍ୟମର କୌଣସି ପ୍ରଶ୍ନର ଉତ୍ତର ଦେଇନାହିଁ ଅଭିଯୁକ୍ତ। ବର୍ତ୍ତମାନ ଉଭୟ ଅଫତାବ ଏବଂ ସର୍ଦ୍ଦାର ମର୍ଡର କେସ୍‌ର ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ପୋଲିସର ସୂଚନାନୁସାରେ ଅଫତାବ କେବଳ ଇଂରାଜୀରେ କଥାବାର୍ତ୍ତା କରୁଛି। ଆଉ କିଛି ଏସ୍ କିଲ୍ଡ ହର୍ ସର୍ଦ୍ଦାରକୁ ହତ୍ୟା କରିବା କଥା ସେ ସ୍ୱୀକାର କରୁଛି। ଅଭିଯୁକ୍ତ ଅଫତାବ ଜଣେ ସେଫ୍ ଭାବେ ଟ୍ରେନିଂ ନେଉଥିଲେ। ଏଥିପାଇଁ ମାଂସ କଟା ଯାଉଥିବା ଚାପଡ଼ର ବ୍ୟବହାର ସେ ଭଲ ଭାବେ ଜାଣିଥିଲା। ଯାହାଫଳରେ କି ସେ ପ୍ରେମିକା ସର୍ଦ୍ଦାର ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରତିଦିନ ଜଙ୍ଗଲରେ ଫିଙ୍ଗିଥିଲା। ସବୁଦିନ 2ଟା ରାତିରେ ଘରୁ ପଲିଥିନରେ ଶରୀର ଖଣ୍ଡଗୁଡ଼ିକୁ ନେଇ ଫିଙ୍ଗି ଆସୁଥିଲା। ବୁଲା ପଶୁକୁ ଶରୀର ଖଣ୍ଡଗୁଡ଼ିକୁ ଖାଇବାକୁ ଦେଉଥିଲା। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।